Hello, my YouTube family. Welcome to my channel ପୋଟଳ ବ୍ଲଗ୍। ଆଜିର ଭିଡ଼ିଓଟି କୋବିରୁ ଶୀତୁଆ ସକାଳ ଯେହେତୁ କୋବିରୁ ଷ୍ଟାର୍ଟ। କୋବି କରିବା ପାଇଁ ମୁଁ ତରକାରୀ କରିବା ପାଇଁ ସବୁ ରେଡ଼ି କରିଛି। ମସଲା ଜିନିଷ ଶିଳରେ ବର୍ତ୍ତମାନ ପକାଇଦେବି। ମସଲା ବେସର ୱିଥ୍ ଛୋଟ ଛୋଟ ପିଆଜ ୱିଥ୍ ଲଙ୍କା ଅଦା ରସୁଣ ତା ସହିତ ଧନିଆ ପତ୍ର ସେସବୁକୁ ମିକ୍ସ କରିବି ଭଲରେ। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ମୁଁ ଏନ୍ଟିପିସିରେ, କାହିଁକିନା ଏନ୍ଟିପିସି ମୁଁ ଆସିଛି ମୋ ଡ୍ରେସ୍ ସିଲେଇ କରିବା ପାଇଁ, ସେଥିପାଇଁ ମୁଁ ଆସିଯାଇଛି। ସାଙ୍ଗମାନେ ମୁଁ ଆସିକି ପହଞ୍ଚି ଯାଇଛି ଏନ୍ଟିପିସିରେ। ତ ଦେଖି ନିଅନ୍ତୁ ମୁଁ କ'ଣ କରିବା ପାଇଁ ଆସିଛି। ବର୍ତ୍ତମାନ ଡ୍ରେସ୍ ସିଲେଇ କରିବା ପାଇଁ ଆସିଛି। ଯେହେତୁ ଡ୍ରେସ୍ ସିଲେଇ କରିବି ସେଥିପାଇଁ ଡ୍ରେସ୍ର ମାପ ନିଆହେଉଛି। ବର୍ତ୍ତମାନ ଦେଖି ନିଅନ୍ତୁ। ଆଉ ହଁ, ମାର୍କେଟଟା ବି ଦେଖି ନିଅନ୍ତୁ। ଆମ ଏନ୍ଟିପିସି ଛୋଟ ମାର୍କେଟ। ଆପଣମାନେ ଯଦି ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ଗୋଟେ କରିଦିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ କେତେ ଛୋଟ ମାର୍କେଟ ହେଲେ ବି ଆମ ମାର୍କେଟ ଭଳିଆ ମାର୍କେଟ ନାହିଁ। ମୋତେ ତ ବହୁତ ବଢ଼ିଆ ଲାଗେ। ଦେଖି ନିଅନ୍ତୁ ଫାଇନାଲି ମୁଁ ଆସିଯାଇଛି ବଡ଼ତୁରିଗୁଡ଼ା ରାଧାକୃଷ୍ଣ ମନ୍ଦିର। ଯେହେତୁ ନୂତନ ବର୍ଷ, ସେଥିପାଇଁ ମୋ ଭିଉଅର୍ସ ମାନେ ସମସ୍ତେ ଭଲ ରୁହନ୍ତୁ, ସେଥିପାଇଁ ମୁଁ ଚାଲିଲି ମନ୍ଦିର। ତ ଚାଲନ୍ତୁ ଡେରି କାହିଁକି କରିବା, ମନ୍ଦିର ଯିବା। ତ ମୁଁ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କଲି, ଆପଣମାନଙ୍କୁ ଦେଖେଇଲି। ଆପଣମାନଙ୍କ ପାଇଁ ଶୁଭକାମନା ଶୁଭେଚ୍ଛାର ସହିତ ଶୁଭକାମନା ଜଣାଉଛି। ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଯେମିତି ମୋ ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ବର୍ତ୍ତମାନ ମୁଁ ଚାଲିଲି ମନ୍ଦିର ଭିତରକୁ, ଆପଣମାନେ ବି ମୋ ସହିତ ଆସନ୍ତୁ। ତ ଡେରି କାହିଁକି କରିବା, ତ ଚାଲନ୍ତୁ ଯିବା। ଏପଟେ ଦେଖନ୍ତୁ ବି ମା ଅଛନ୍ତି, ଏପଟେ ଆପଣମାନଙ୍କୁ ଦେଖିଥିଲି। ତ ଫାଇନାଲି ଇଏ ହେଇଛି ଯୋଗୁ ଯୋଗୁ ରେଳରେ କୁଆଡ଼େ ଯାଉଛି ବୋଲି ଆପଣମାନେ ସେ ନିହାତି ଭାବୁଥିବେ। କିଛି ଭାବନ୍ତୁ ନାହିଁ, ଡରନ୍ତୁ ନାହିଁ। ମୁଁ ଚାଲିଲି ଝାରସୁଗୁଡ଼ା। ଆଜି ପରଠୁ ମେ ବି ଭିଡ଼ିଓ ଦେଇପାରେ ନ ଦେଇପାରେ, କାହିଁକିନା 2 ଦିନ ଲିଭିଂରେ ରହିଲି। ବର୍ତ୍ତମାନ ମୋର ଏକ୍ଜାମ୍ ଅଛି, ପ୍ରାକ୍ଟିକାଲ୍ ଏକ୍ଜାମ୍। ମୁଁ ଚାଲିଲି। ଆପଣମାନେ କେଉଁମାନେ ଯିବା ପାଇଁ ଚାହୁଁଛନ୍ତି ତ ଚାଲନ୍ତୁ ମୋ ସହିତ ଯିବା। ଦେଖି ନିଅନ୍ତୁ ପର୍ବତ କାହିଁ ନଦୀ ସେସବୁକୁ ମୁଁ ପାର କରିକି ବର୍ତ୍ତମାନ ଯାଉଛି। ଦେଖନ୍ତୁ ଆପଣ ମୋ ଚେହେରା କେମିତିକା ହେଇଯାଇଛି, କିଛି ଭଲ ଲାଗୁନାହିଁ, ଖରାପ କରିଦେଇଛି ମୋ ଚେହେରାକୁ। କାହିଁକିନା ଯେହେତୁ ମୁଁ ଯାଉଛି ସେଥିପାଇଁ ଟିକେ ଖରାପ ହିଁ ତ ଦେଖାଯାଉଛି। ଆଉ କ'ଣ କରିବା, ଟ୍ରାଭେଲିଂ କଲେ ତ ସେଇ ଅବସ୍ଥା ଆଉ। ଲାଇକ୍ ସେୟାର ସବସ୍କ୍ରାଇବ୍